ଖବର ନମ୍ବର ୱାନ୍ ବିନା ଭକ୍ତରେ ହେବ ଗଣେଶ ପୂଜା, ଦୁର୍ଗା ପୂଜା ଓ କାଳୀ ପୂଜା। ଗତ ବର୍ଷ ଭଳି ଏବର୍ଷ ବି ବିନା ଭକ୍ତରେ ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ଅନୁଷ୍ଠିତ ହେବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ମାର୍ଗଦର୍ଶିକା ଜାରି କରିଛନ୍ତି। ଏହାଛଡ଼ା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସରେ ପଡ଼ୁଥିବା ସବୁ ପାର୍ବଣ ଲାଗି ନିୟମ ଲାଗୁ ହେବ। ସବୁ ପୂଜା ମଣ୍ଡପରେ 4 ଫୁଟରୁ କମ୍ ଉଚ୍ଚତାର ହେବ ମୂର୍ତ୍ତି। ପୂଜା ମଣ୍ଡପ ତିନିପଟରୁ ସମ୍ପୂର୍ଣ୍ଣ ଆବଦ୍ଧ ହେବ। ସାମ୍ନା ପଟରୁ ଏମିତି ଆବଦ୍ଧ ହେବ ଯେମିତି ଦର୍ଶନ କରିପାରିବେନି ଭକ୍ତ। କର୍ତ୍ତା, ପୁରୋହିତ ଓ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ମିଶାଇ 7 ଜଣଙ୍କୁ ଅନୁମତି ମିଳିବ। ମଣ୍ଡପରେ ପୂଜା ପାଇଁ ଅନୁମତି ଜରୁରୀ ଏବଂ କୌଣସି ପ୍ରକାର ସାଜସଜ୍ଜାକୁ ବାରଣ କରାଯାଇଛି। କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ ହେବ। ତେବେ ସୀମିତ ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା ଲାଗି ଅନୁମତି ଦିଆଯାଇଛି। ଏହାଛଡ଼ା କୋଭିଡ ନିୟମ ଓ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ। ଏହି ଅବସରରେ ଭୋଜି ଭାତକୁ ବି ବାରଣ କରାଯାଇଛି। କୌଣସି ସ୍ଥାନରେ ଏହି ଅବସରରେ କୌଣସି ପ୍ରକାର ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ ହୋଇପାରିବ ନାହିଁ। ଏହାଛଡ଼ା ଭସାଣୀ ଯାତ୍ରାକୁ ବି ଅନୁମତି ନାହିଁ। ଖବର ନମ୍ବର 2, ବିଏସ୍ସି ନର୍ସିଂ ପାଇଁ ନିଟ୍ ବାଧ୍ୟତାମୂଳକ। ବିଏସ୍ସି ପରେ ନର୍ସିଂ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଏଣିକି ନିଟ୍ ଅର୍ଥାତ୍ ନ୍ୟାସନାଲ୍ ଏଲିଜିବିଲିଟିକ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ। ନିଟ୍ ପରୀକ୍ଷା ଫଳ ଆଧାରରେ ଛାତ୍ରଛାତ୍ରୀଙ୍କୁ ବିଏସ୍ସି ନର୍ସିଂରେ ନାମ ଲେଖା ପାଇଁ ସୁଯୋଗ ମିଳିବ। ଏଥିପାଇଁ ଆଶାୟୀ ପ୍ରାର୍ଥୀମାନେ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ବିଏସ୍ସି ନର୍ସିଂ ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀଙ୍କ ସର୍ବନିମ୍ନ ବୟସ ସୀମା 17 ବର୍ଷ ରଖାଯାଇଛି। ଏଥିସହ ଯୁକ୍ତ ଦେଇ ପରୀକ୍ଷାରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଓ ଇଂଲିଶ ବିଷୟରେ ପାସ୍ କରିଥିବା ଜରୁରୀ। ପିସିପିରେ ସର୍ବନିମ୍ନ 45% ମାର୍କ ସହ ପାସ୍ କରିବା ବାଧ୍ୟତାମୂଳକ। ଯେଉଁ ଛାତ୍ରଛାତ୍ରୀ ରାଜ୍ୟ ସରକାରମାନଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଓପନ୍ ସ୍କୁଲ ଓ ନ୍ୟାସନାଲ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲ ଅର୍ଥାତ୍ ଏନ୍ଆଇଓଏସ୍ରେ ବିଜ୍ଞାନ ଓ ଇଂଲିଶର ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବେ ସେମାନେ ମଧ୍ୟ ପିଏସ୍ସି ନର୍ସିଂ ପାଇଁ ଆବେଦନ କରିପାରିବେ। ପିସିବି ବିଷୟ ସହ 40% ମାର୍କ ରଖିଥିବା ଏସ୍ସି, ଏସ୍ଟି ଓ ଓବିସି ବର୍ଗର ଛାତ୍ରଛାତ୍ରୀ ବି ଆବେଦନ କରିପାରିବେ। ସେପ୍ଟେମ୍ବର 12ରେ ନିଟ୍ ୟୁଜି ଅନୁଷ୍ଠିତ ହେବ। ଖବର ନମ୍ବର 3, ଆନ୍ଦୋଳନକୁ ଓହ୍ଲାଇବେ ଲାଇଟ୍ ସାଉଣ୍ଡ ଓ ଟେଣ୍ଟ ମାଲିକ। କରୋନା ମହାମାରୀରେ ଅନେକ ଲୋକ ଜୀବନ ଜୀବିକା ହରାଇଥିବା ବେଳେ ଅନେକ ବେରୋଜଗାର ହୋଇଛନ୍ତି। ତେବେ ମହାମାରୀରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଫୁଲ, ଲାଇଟ୍ ସାଉଣ୍ଡ ଓ ଟେଣ୍ଟ ମାଲିକ। ଏଥିସହ ଏମାନଙ୍କ ଉପରେ ନିର୍ଭର କରି ଚଳୁଥିବା କର୍ମଚାରୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ବିବାହ, ବ୍ରତ ଓ ଶୁଦ୍ଧି କାମରେ ବ୍ୟବହାର ହେଉଥିବା ଫୁଲ, ଲାଇଟ୍ ସାଉଣ୍ଡ ଓ ଟେଣ୍ଟ ବ୍ୟବସାୟ ଲୋପ ପାଇଯିବାକୁ ବସିଲାଣି। ଏଭଳି ପରିସ୍ଥିତିରେ ଅନ୍ଲକ୍ରେ ବିବାହ, ବ୍ରତ, ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମରେ 25 ଜଣଙ୍କୁ ଅନୁମତି ପ୍ରଦାନ କରାଯିବା ନିଷ୍ପତ୍ତିକୁ ବିରୋଧ କରାଯାଇଛି। କେନ୍ଦୁଝର ଜିଲ୍ଲାର 7 ଫୁଲ, ଟେଣ୍ଟ ସାଉଣ୍ଡ ଓ ଲାଇଟ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ଏଥିସହ 25 ଜଣଙ୍କ ବଦଳରେ 300 ଲୋକଙ୍କୁ ଅନୁମତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ମାଲିକ। ଯଦି ଦୃଷ୍ଟି ନ ଦିଅନ୍ତି ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଖବର ନମ୍ବର 4, ମୋଦି ଜାରି କଲେ କିଷାନ ସମ୍ମାନ ନିଧିର ନବମ କିସ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ ସମବାୟ 2,000 ଟଙ୍କା ଲେଖାଏଁ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନବମ କିସ୍ତି ଯେଉଁ ଚାଷୀ ଭାଇମାନଙ୍କ ଖାତାକୁ ଆସିନାହିଁ ସେମାନେ ଅଭିଯୋଗ ବି କରିପାରିବେ। ମୋଦି କିଷାନ ସମ୍ମାନ ନିଧି ଯୋଜନା ହେଲ୍ପଲାଇନ୍ ନମ୍ବର 1551-261-1800-11-5260-111-233-8109 ସମ୍ପର୍କ କରିପାରିବେ ଚାଷୀ। ଏଥିସହିତ ଇମେଲ୍ ଆଇଡି pmkisan@icit.gov.in ନିଜର ଅଭିଯୋଗ ମଧ୍ୟ କରିପାରିବେ। ଏତଦ୍ବ୍ୟତୀତ ଯେଉଁ ଚାଷୀ କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି କିନ୍ତୁ ଏଯାବତ ଆବେଦନ କରିନାହାନ୍ତି ସେମାନେ ଅଧିକାରୀଙ୍କ ୱେବ୍ସାଇଟ୍ pmkisan.gov.in ଯାଇ ରେଜିଷ୍ଟ୍ରେସନ୍ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 9 ତାରିଖରେ 9.5 କୋଟି ଚାଷୀଙ୍କ ପରିବାରକୁ 19.5 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି। ଖବର ନମ୍ବର 5, ପୁନଃ ନିଯୁକ୍ତି ଦାବିରେ ଧାରଣାରତ କମ୍ପ୍ୟୁଟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଗିରଫ କଲା ପୁଲିସ। ପୁନଃ ନିଯୁକ୍ତି ଦାବିରେ ଭୁବନେଶ୍ୱର ଓସେପ କାର୍ଯ୍ୟାଳୟ ସମ୍ମୁଖରେ କମ୍ପ୍ୟୁଟର ଶିକ୍ଷକମାନେ ଧାରଣାରେ ବସିଛନ୍ତି। କେତେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଫିନାଇଲ୍ ଓ କିରୋସିନ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗତ 2 ବର୍ଷ ହେବ ବିନା କାରଣରେ ସରକାର ଛଟେଇ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଆତ୍ମହତ୍ୟା ଉଦ୍ୟମ ସମୟରେ ପୁଲିସ ସହ ଧସ୍ତାଧସ୍ତି କରିବା ସହ ଓସେପ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଅବରୋଧ କରିଥିଲେ ଶିକ୍ଷକ। ପୁଲିସ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ବେଳେ ଉତ୍ତେଜନା ଦେଖାଦେଇଥିଲା। ଶେଷରେ ଆନ୍ଦୋଳନରତ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁଲିସ ଗିରଫ କରିଛି। ପୁଲିସ ସହ ଧସ୍ତାଧସ୍ତି ବେଳେ କ୍ୟାପିଟାଲ ଥାନା ଅଧିକାରୀ ଆହତ ହୋଇଥିବା ନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର୍ତ୍ତା ସୂଚନା ଦେଇଛନ୍ତି। କୋଭିଡ କଟକଣା ନିୟମ ଭାଙ୍ଗି ଏକାଠି ହୋଇଥିବାରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଗିରଫ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି। ଖବର ନମ୍ବର 6, ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଣେଶ୍ୱର, ଯାତ୍ରୀବାହୀ ଟ୍ରେନ୍ ତୁରନ୍ତ ଚଳାଅ। ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ପଥରେ ମାଲବାହୀ ଟ୍ରେନ୍ ଚଳାଚଳକୁ 1 ବର୍ଷ ପୂରିବାକୁ ବସିଲାଣି, ହେଲେ ଏଯାଏଁ ଗଡ଼ିଲାନି ଯାତ୍ରୀବାହୀ ଟ୍ରେନ୍। ଏହାକୁ ନେଇ କେନ୍ଦ୍ରାପଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଆଜି ପ୍ରସଙ୍ଗରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ତୁରନ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାକୁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ଶ୍ରୀ ବେହେରା ଚିଠିରେ ଲେଖିଛନ୍ତି ଯେ ସ୍ୱାଧୀନତାର 7 ଦଶନ୍ଧି ପରେ କେନ୍ଦ୍ରାପଡ଼ାବାସୀଙ୍କ ରେଳ ସ୍ୱପ୍ନ ସାକାର ହୋଇଥିଲା। ଆଶା କରାଯାଉଥିଲା କି ମାଲବାହୀ
পরে পরে যাত্রীবাহী ট্রেন চলাচল করিব। জেলাবাসী বারম্বার দাবি করা সহ আন্দোলন বি করেছেন। হলে ইতিমধ্যে মালবাহী ট্রেন চলাচল গোটি বর্ষ অতিক্রান্ত করা বসিথা বেড়ে যাত্রীবাহী ট্রেন ঘটা সম্পর্ক কোণী পদক্ষেপ নিয়ে নযা লোক অসন্তোষর কারণ পালটিছে। খবর নম্বর 7 15 ঊর্ধ্ব জেলার কালবৈশাখী সম্ভাবনা। আসন্তা 24 ঘন্টা মধ্যে রাজ্যের 15 ঊর্ধ্ব জেলার কালবৈশাখী সম্ভাবনা রয়েছে। এই জেলাগুড়ি মধ্যে বালেশ্বর, ভদ্রক, যাজপুর, কেন্দ্রাপড়া, কটক, জগৎসিংহপুর, পুরী, খোর্ধা, নয়াগড়, গঞ্জাম, গজপতি, রায়গড়া, কন্ধমাল, সুন্দরগড়, কেন্দুঝর, ময়ূরভঞ্জ, দেবগড়, অনুকূল, ঢেঙ্কানাল ও বৌদ্ধ আদি রয়েছে। এই জেলাগুড়ি আঞ্চলিক পাণিপাগ কেন্দ্র পক্ষ ইয়েলো ওয়ার্নিং জারি করা যাইছে। অগস্ট 10-11 তারিখ মধ্যে নবরঙ্গপুর, নুয়াপড়া, কোরাপুট, মালকানগিরি, কলাহাঁটি, বলাঙ্গীর, বরগড়, সম্বলপুর, ঝାରସୁଗୁଡ଼ା, সুন্দরগড়, দেবগড়, কেନ୍ଦୁଝର, ময়ূরভଞ୍ଜ, বালেশ্বর আদি জেলার বি কালবৈশাখী সম্ভাবনা থাকতে ইয়েলো ওয়ার্নিং জারি করা যাইছে। এসহ 11-12 তারিখ মধ্যে বালেশ্বর, ভদ্রক, যাজপুর, কেন্দ্রাপড়া, কটক, জগৎসিংহপুর, পুরী, খোর্ধা, নয়াগড়, গঞ্জাম, গজপতি, কেন্দুঝর, ময়ূরভঞ্জ, অনুকূল, ঢেঙ্কানাল ও কন্ধমাল আদি জেলার গোটি দুটি স্থানের কালবৈশাখী সম্ভাবনা রয়েছে। খবর নম্বর 8 আমি কলাকার সরকার আমার মঞ্চ ফেরাই দিও। আমি কলাকার সরকার আমার মঞ্চ আমাকে ফেরাই দিও। জীবন জীবিকা সুরক্ষা আমাকে ফেরাই দিও। এপরি নারা দিয়ে কলাকার মানে ভুবনেশ্বর বিক্ষোভ প্রদর্শন করেছেন। মঞ্চ খোলা রাজ্য সরকারকে গুহারি করেছেন। নবনির্মাণ কৃষক মোর্চার আহ্বান ক্রমে পুণি থেকে একাঠি হয়েছেন কলাকার। সেপ্টেম্বর মাস গাইডলাইনে যাত্রা রাজ্য সরকার অনুমতি দেলে 50% দর্শককে নিয়ে মঞ্চের যাত্রা পরিবেশন হয়ে পড়ব বলে কহিলে। সেপটে রাতে 8টার সকাল 6টা পর্যন্ত নাইট কর্ফ্যু লগাইলে সরকার। তাহলে যাত্রা কমিটি হব বলে প্রশ্ন করেছেন কলাকার। এর সরকারের দমুহা নীতি পতার পড়ছে বলে কলাকার মানে অভিযোগ করেছেন। করোনা কালের এই কলাকার ও কর্মচারী মানুষ মাসিক 5,000 টাকা ভত্তা দেওয়া যাত্রা কলাকার সংঘ দাবি করেছে। পিছলা 6 মাসের সর্বনিম্ন 30,000 টাকার আর্থিক সহায়তা দেওয়া কলাকার মানে দাবি করেছেন। এথিপাই রাজ্য সরকার 1,100 কোটি টাকার স্বতন্ত্র বজেট করা দাবি করেছে নবনির্মাণ কৃষক মোর্চা। খবর নম্বর 9 ইস্রায়েলের এনএসও গ্রুপ সহ কোণী কারবার করা যাই না। পেগাসাস গুইন্দাগিরি প্রসঙ্গে প্রতিরক্ষা মন্ত্রণালয় পক্ষ আজ সংসদের বন্ধ রাখা যাইছে। এই সফটওয়্যার নির্মাণ করুথিবা ইস্রায়েলের এনএসও গ্রুপ সহ কোণী কারবার করা যাই না বলে কেন্দ্র প্রতিরক্ষা মন্ত্রণালয় পক্ষ রাজ্যসভার এক লিখিত উত্তর রাখা যাইছে। রাজ্যসভা সদস্য ডক্টর ভি শিবদাসন দ্বারা পচরা যাইথিবা এক প্রশ্নের উত্তর দিয়ে মন্ত্রণালয় পক্ষ বন্ধ রাখা যাইছে। সরকার এনএসও কোম্পানি সহ কোণী কারবার করে কি বলে শিবসেনা পচারিলে তবে প্রতিরক্ষা মন্ত্রণালয় পক্ষ এই উত্তর রাখা যাইথিবা বেলা গৃহ মন্ত্রণালয়, বৈদেশিক ব্যাপার মন্ত্রণালয় কিংবা ক্যাবিনেট সেক্রেটারিয়েট পক্ষ এপর্যন্ত কোণী বয়ান দিয়াযাই না। এসবু মন্ত্রণালয় অধীনে থাকা কতক এজেন্সি গুইন্দা কাম করে তবে পূর্ব কেন্দ্র সূচনা প্রযুক্তি ও টেলিকম মন্ত্রী অশ্বিনী বৈষ্ণব মধ্যে এই গুইন্দাগিরি করা কথা অস্বীকার করে ভারতের এপরি করা সম্ভব নুহে বলে সে কহিলে। খবর নম্বর 10 কু যা পূর্ব আপনার অনুরোধ ভিডিওটি শেষ পর্যন্ত দেখুন কারণ ভিডিওর শেষে রয়েছে আজর রাশিফল কিন্তু তা পূর্ব ভিডিওটি লাইক করে দিও কারণ আপনার গোটে ছোট লাইক আমি নতুন ভিডিও বনাইবা প্রোৎসাহিত করে থাকে। সাথে আপনার কেউ কেউ জেলার ভিডিওটি দেখুম কমেন্ট বক্সরে নিশ্চয় লিখুন। খবর নম্বর 10 আইএসওএস স্তরের অতল পতল বদলিলে ভদ্রক জেলাপাল, পঞ্চায়েতরাজ বিভাগের নিযুক্তি। রাজ্য সরকার আজ আইএসওএস স্তরের ছোট ধরনের অদল পতল করেছেন। এনেই সাধারণ প্রশাসন পক্ষ বিজ্ঞপ্তি জারি হয়েছে। ভদ্রক জেলাপাল জ্ঞানরঞ্জন দাসঙ্কু পঞ্চায়েতরাজ বিভাগের নির্দেশক ভাবে বদলি হয়েছে। এখানে কার্যরত উমাকান্ত ত্রিপাঠী বদলি করা যাইছে। ওড়িশা রাজ্য মৃত্যুপানীয় নিগমের পরিচালনা নির্দেশক সুরজ কুমার সেঠীঙ্কু ঢেঙ্কানাল জেলাপাল ভাবে বদলি হয়েছে। সেইপরি আয়ুষ নির্দেশক ত্রিলোচন মাঝিঙ্কু ভদ্রক জেলাপাল ভাবে বদলি হয়েছে জনা যাইছে। খবর নম্বর 11 পুত্র অভিষেকঙ্ উপরে হয়েছে আক্রমণ পছরে শাহঙ্কর হাত রয়েছে মমতা। পশ্চিমবঙ্গের নির্বাচন সময় বিজেপি এবং মমতা ব্যানার্জীঙ্ দল টিএমসি মধ্যে চলিথিবা শীতল যুদ্ধ বর্তমান ত্রিপুরার পৌঁছেছে। নিকটরে ত্রিপুরার মমতাঙ্ পুত্র অভিষেক ব্যানার্জীঙ্ উপরে হয়েছে আক্রমণ পাই টিএমসি সুপ্রিমো মমতা ব্যানার্জী অমিত শাহ দায়ী করেছেন। মমতা ব্যানার্জী কহেন যে গৃহমন্ত্রী অমিত শাহ নির্দেশে আক্রমণ হয়েছে। এই ঘটনা পছরে সে অনেক সোমবার কলকাতার ত্রিপুরা ঘটনার আহত টিএমসি কর্মীক সহ এক বৈঠক বেড়ে মমতা ব্যানার্জী কহেন যে ত্রিপুরা, আসাম এবং উত্তরপ্রদেশ সমেত যে বিজেপি ক্ষমতার আছে বিশৃঙ্খলা পরিস্থিতি সৃষ্টি হয়েছে। ত্রিপুরার অভিষেক ব্যানার্জী এবং দলের কর্মী উপরে হয়েছে আক্রমণ আমি নিন্দা করছু। বিজেপি উপরে আক্রমণ করে মমতা ব্যানার্জী কহেন যে হিংসামুক্ত ঘটনা পরে মো পছকু ফেরিবি না। খবর নম্বর 12 কশ্মীরে আতঙ্কবাদী আড্ডা ঠাপ, অস্ত্রশস্ত্র জপত। আগকু স্বাধীনতা দিবস থিবার জম্মু ও কাশ্মীরের বড় ধরনের হিংসাকাণ্ড সৃষ্টি করা ষড়যন্ত্র করছেন আতঙ্কবাদী। এখন দৃষ্টি রাখি সুরক্ষা ব্যবস্থা কড়াকড়ি করা যাইছে। আজ সীমা সুরক্ষা বল অর্থাৎ বিএসএফ পুঞ্চ জেলার এক গোপন আতঙ্কবাদী আড্ডার সন্ধান পাইছে। পুঞ্চর সঙ্গত গ্রাম নিকটস্থ জঙ্গলরে আড্ডার সন্ধান মিলছে। এঠার বিপুল পরিমাণের অস্ত্রশস্ত্র ও গোলাবারুদ জপত করা যাইছে। বিএসএফ রাষ্ট্রীয় রাইফলস ও এসওজির মিলিত অপরেশন বেড়ে আড্ডার সন্ধান মিলিলা। স্বাধীনতা দিবস সময় আতঙ্কবাদী আক্রমণ করা এসবু অস্ত্রশস্ত্র সীমা সেপটু আসুথিবা সন্দেহ করা যাচ্ছে।
କରାଯାଇଛି। ଅନ୍ୟପକ୍ଷରେ ଜାମ୍ମୁ ଓ କାଶ୍ମୀରର କିସ୍ତୱାରାରୁ ହିଜବୁଲ ମୁଜାହିଦ୍ଦିନର ଦୁଇଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେନା ଓ ସ୍ଥାନୀୟ ପୁଲିସର ମିଳିତ ଅପରେସନରେ ଏମାନଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି। ଖବର ନମ୍ବର 13। ଏଣିକି ଦର୍ଶକ ଗ୍ୟାଲେରୀକୁ ଯାଉଥିବା ବଲ୍ରେ ଖେଳାଯିବନି ମ୍ୟାଚ୍। ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍ ସେପ୍ଟେମ୍ବର 19ରୁ ଖେଳାଯିବ। ୟୁଏଇର ତିନୋଟି ସ୍ଥାନ ଦୁବାଇ, ସାର୍ଜା ଏବଂ ଆବୁଧାବିରେ ମୋଟ 31ଟି ମ୍ୟାଚ୍ ଖେଳାଯିବ। କରୋନା ସଂକ୍ରମଣ ପରେ ମ୍ୟାଚ୍ 4ରେ ଆଇପିଏଲ୍କୁ ସ୍ଥଗିତ ରଖାଯାଇଥିଲା ଆଉ ସମୁଦାୟ 60ଟି ମଧ୍ୟରୁ କେବଳ 29ଟି ମ୍ୟାଚ୍ ହୋଇଥିଲା। ତେବେ ଅବଶିଷ୍ଟ ମ୍ୟାଚ୍ରେ ବିସିସିଆଇ କୌଣସି ବିପଦ ନେବାକୁ ଚାହୁଁନାହିଁ। ଏହି କାରଣରୁ ୟୁଏଇରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ପାଇଁ ମଧ୍ୟ ନୂଆ ନିୟମ ପ୍ରସ୍ତୁତ କରାଯାଇଛି। ଖବର ଅନୁଯାୟୀ ଯଦି ବଲ୍ ଷ୍ଟାଣ୍ଡକୁ ଯାଏ ତେବେ ସେଥିରେ ଆଉ ମ୍ୟାଚ୍ ଖେଳାଯିବ ନାହିଁ। ସେହି ବଲ୍ ବଦଳରେ ଆଉ ଏକ ବଲ୍ ବ୍ୟବହାର କରାଯିବ। କରୋନା ପ୍ରୋଟୋକଲ୍କୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଥିବା ନୂତନ ନିୟମ ଅନୁଯାୟୀ ଯଦି ବଲ୍ ଷ୍ଟାଣ୍ଡ ବା ଦର୍ଶକ ଗ୍ୟାଲେରୀକୁ ଯାଏ ତେବେ ଅମ୍ପେୟାର ଆଉ ଏକ ବଲ୍ରେ ଖେଳ କରାଇବେ। ଦର୍ଶକଙ୍କ ଗ୍ୟାଲେରୀକୁ ଯାଉଥିବା ବଲ୍କୁ ସାନିଟାଇଜ୍ କରାଯିବ ଏବଂ ଲାଇବ୍ରେରୀରେ ରଖାଯିବ। ସୂଚନା ମୁତାବକ ୟୁଏଇରେ ହେବାକୁ ଥିବା ମ୍ୟାଚ୍ ସମୟରେ ଦର୍ଶକ ଆସିପାରନ୍ତି। ଏହି କାରଣରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ବିସିସିଆଇ ପଦକ୍ଷେପ ନେଇଛି। ଖବର ନମ୍ବର 14। ଆସୁଛି ଜାଇଡସ୍ କାଡିଲା ଟିକା, ଖୁବ୍ ଶୀଘ୍ର ଜରୁରୀକାଳୀନ ବ୍ୟବହାର ପାଇଁ ମିଳିପାରେ ଅନୁମତି। ଆସୁଛି ଜାଇଡସ୍ କାଡିଲା ଟିକା। ଅହମ୍ମଦାବାଦସ୍ଥିତ ଜାଇଡସ୍ କାଡିଲାର ତିନି ଡୋଜ୍ ବିଶିଷ୍ଟ କରୋନା ଟିକା ଜାଇକୋଭ ଡିକୁ ଏହି ସପ୍ତାହରେ ବିଶେଷଜ୍ଞ କମିଟି ତରଫରୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବ ବୋଲି ସୂତ୍ରରୁ ଜଣାପଡ଼ିଛି। ଏ ଟିକାକୁ ଅନୁମତି ମିଳିଲେ ଭାରତ କରୋନା ସହ ଲଢ଼ୁଥିବା ଲଢ଼େଇ ଆହୁରି ସହଜ ହେବ। ଗତମାସରେ ରାଜ୍ୟସଭାରେ ବିବୃତ୍ତି ଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଥିଲେ ଯେ ଜାଇଡସ୍ କାଡିଲା ଦ୍ୱାରା ବିକଶିତ ଜାଇକୋଭ ଡି ଭାରତର ପ୍ରଥମ ଡିଏନ୍ଏ ଟିକା ହେବ ଏବଂ 7 କୋଟି ଡୋଜ୍ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଜାଇକୋଭ ଡି ହେଉଛି ଏକ ଡିଏନ୍ଏ ପ୍ଲାଜମିଡ୍ ଟିକା ଯାହା ଭୂତାଣୁର ଡିଏନ୍ଏ କିମ୍ବା ଆର୍ଏନ୍ଏର ଏକ ଅଂଶକୁ ବ୍ୟବହାର କରିଥାଏ। ତେବେ ଜାଇଡସ୍ କାଡିଲା 12 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକା ଦେବା ପାଇଁ କମ୍ପାନୀ ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିଥିଲା। ଏବେ ସମସ୍ତ ପରୀକ୍ଷା ରିପୋର୍ଟ ଦେଖିବା ପରେ ଜାଇକୋଭ ଡିକୁ ଖୁବ୍ ଶୀଘ୍ର ବ୍ୟବହାର ପାଇଁ ଅନୁମତି ଦେବାକୁ ଯୋଜନା କରାଯାଉଥିବା ନେଇ ସୂଚନା ମିଳିଛି। ଖବର ନମ୍ବର 15। ବର୍ତ୍ତମାନ ସୁଦ୍ଧା ମୋଟ 1,78,00,000 ଟିକାକରଣ ସରିଛି। ରାଜ୍ୟରେ ଟିକାକରଣ ସ୍ଥିତି ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ବର୍ତ୍ତମାନ ସୁଦ୍ଧା ମୋଟ 1,78,00,000 ଟିକାକରଣ ସରିଛି। ପ୍ରଥମ ଡୋଜ୍ 1,37,00,000, ଦ୍ୱିତୀୟ ଡୋଜ୍ 41,00,000 ଲୋକ ନେଇଛନ୍ତି। 40% ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯିବାର ଥିଲା। ଏବେ ରାଜ୍ୟରେ କୋଭାକ୍ସିନ୍ କମ୍ ଅଛି, ଏଣୁ ସାମାନ୍ୟ ଅସୁବିଧା ହୋଇଛି, ଟିକା ଆସିଲେ ସମସ୍ୟା ଦୂର ହେବ। ସେ ଆହୁରି ମଧ୍ୟ କହିଛନ୍ତି ଗର୍ଭବତୀ ମହିଳାଙ୍କର ଟିକାକରଣ ଚାଲିଛି। ଇତିମଧ୍ୟରେ 57,000 ଜଣ ଗର୍ଭବତୀଙ୍କୁ ଟିକା ଦିଆଯାଇଛି। 1,353 କେନ୍ଦ୍ରରେ ଟିକାକରଣ ହେଉଛି। ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ଅଧିକରୁ ଅଧିକ ଟିକାକରଣ ପାଇଁ ଯୋଜନା କରାଯାଉଛି। ଟିକାକରଣରେ ପ୍ରଥମେ ସହରାଞ୍ଚଳକୁ ଫୋକସ୍ କରାଯାଉଥିବା ବେଳେ 80% ସରିଲାଣି, ଏବେ ଗ୍ରାମାଞ୍ଚଳକୁ ଫୋକସ୍ କରାଯାଉଛି। ତୃତୀୟ ଲହର ସମ୍ପର୍କରେ ସୂଚନା ଦେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି ଏହା ତା ପ୍ରଭାବିତ ହେବନି ବୋଲି ଆଶା କରାଯାଉଛି। ଖବର ନମ୍ବର 16। ଅମୃତସରରୁ ମିଳିଲା ଟିଫିନ୍ ବୋମା, ପାକିସ୍ତାନ ପଟୁ ଡ୍ରୋନ୍ ମାଧ୍ୟମରେ ପଠାଯାଇଥିବା ସନ୍ଦେହ। ପାକିସ୍ତାନ ପଟୁ ଡ୍ରୋନ୍ ଅନୁପ୍ରବେଶ ବଢ଼ି ଚାଲିଛି। ଗତ କିଛି ସପ୍ତାହ ହେଲା ପାକିସ୍ତାନୀ ଡ୍ରୋନ୍ଗୁଡ଼ିକ ଜାମ୍ମୁ ଓ କାଶ୍ମୀରରେ ଅନୁପ୍ରବେଶ କରୁଥିବା ବେଳେ ଏବେ ପଞ୍ଜାବରେ ବି ଅନୁପ୍ରବେଶ ଆରମ୍ଭ କରିଦେଇଛନ୍ତି। ଏହାଫଳରେ ସୁରକ୍ଷା ବାହିନୀର ଚିନ୍ତା ବଢ଼ିଯାଇଛି। ମିଳିଥିବା ସୂଚନା ଅନୁସାରେ ଅମୃତସରର ଡାଲେକ୍ ଗାଁରେ ଏକ ଟିଫିନ୍ ବାକ୍ସରୁ ଆଇଡି ବିସ୍ଫୋରକ ଜବତ ହୋଇଛି। ଡ୍ରୋନ୍ ମାଧ୍ୟମରେ ବିସ୍ଫୋରକକୁ ପାକିସ୍ତାନ ପଟୁ ପଠାଯାଇଥିବା ସନ୍ଦେହ କରାଯାଉଛି ବୋଲି ପଞ୍ଜାବର ଡିଜିପି ଦିନକର ଗୁପ୍ତା କହିଛନ୍ତି। ସେ କହିଛନ୍ତି ଯୁକ୍ତ ଗାଁରୁ 5 ଗ୍ରେନେଡ୍, ଆଇଡି ଭର୍ତ୍ତି ଟିଫିନ୍ ବାକ୍ସ, 9mm ପିସ୍ତଲ ଓ 100 ରାଉଣ୍ଡ ଗୁଳି ଜବତ ହୋଇଛି। ଗତ ଶୁକ୍ରବାରର ଜାମ୍ମୁ ଓ କାଶ୍ମୀରର ସାମ୍ବା ଜିଲ୍ଲାରୁ କିଛି ବିଦେଶୀ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ଏଗୁଡ଼ିକ ମଧ୍ୟ ପାକିସ୍ତାନ ପଟୁ ଡ୍ରୋନ୍ ମାଧ୍ୟମରେ ପଠାଯାଇଥିବା ସେନା ସନ୍ଦେହ କରୁଛି। ଖବର ନମ୍ବର 17। କେନ୍ଦ୍ର ସହ ବିବାଦ ମଧ୍ୟରେ ଓବିସି ବିଲ୍କୁ ସଂସଦରେ ସମର୍ଥନ କରିବେ ବୋଲି କହିଲେ ବିରୋଧୀ। କେନ୍ଦ୍ରକୁ ସମର୍ଥନ କଲେ ବିରୋଧୀ ଦଳ। ଆସନ୍ତା ସପ୍ତାହରେ ସରକାର ଅନ୍ୟାନ୍ୟ ପଛପର୍କ ଅର୍ଥାତ୍ ଓବିସି ସଂରକ୍ଷଣ ଜଡ଼ିତ ସମ୍ବିଧାନ ସଂଶୋଧନ ବିଧେୟକକୁ ଉଭୟ ଗୃହରେ ଆଗତ କରିପାରିତ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛନ୍ତି। ଏହି ବିଧେୟକକୁ ପାରିତ କରିବା ପାଇଁ ବିରୋଧୀ ଦଳ ସମର୍ଥନ କରିବ ନାହିଁ ବୋଲି ଆଶା କରାଯାଉଥିବା ବେଳେ ଏବେ ଏହାର ଠିକ୍ ଓଲଟା ଘଟିଛି। ବିରୋଧୀ ଦଳ ଏହି ବିଧେୟକକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବେ ବୋଲି ଜଣାପଡ଼ିଛି। ଏହା ଏକ ବଡ଼ ପ୍ରସଙ୍ଗ। ଆମେ ଏହା ଉପରେ କେନ୍ଦ୍ରକୁ ସମର୍ଥନ କରିବାକୁ ଯାଉଛୁ ଏବଂ ଆମେ ଜାତିଭିତ୍ତିକ ଜନଗଣନା ଉପରେ ମଧ୍ୟ ଜୋର ଦେବୁ। ସଂସଦ ଚଳାଇବା ହେଉଛି କେନ୍ଦ୍ରର ଦାୟିତ୍ୱ। ଏହି ବିଲ୍ ରାଜ୍ୟମାନଙ୍କୁ ନିଜର ଅନ୍ୟାନ୍ୟ ପଛୁଆ ଶ୍ରେଣୀ ଅର୍ଥାତ୍ ଓବିସି ତାଲିକା ପ୍ରସ୍ତୁତ କରିବାରେ ଅଧିକାର ଦେବ ବୋଲି କହିଛନ୍ତି ଆର୍ଜେଡିର ମନୋଜ ସିହ୍ନା। ଖବର ନମ୍ବର 18। ଅସଲି ଜମିରେ ନକଲି ଚାଷୀ, ବୀମା ଟଙ୍କା ଲୁଟ୍। ବଲାଙ୍ଗୀର ଏକ କୃଷି ପ୍ରଧାନ ଜିଲ୍ଲା, ଏଠି ପ୍ରାୟ 80% ଲୋକ ଚାଷ ଉପରେ ନିର୍ଭର କରି ପରିବାର ପରିପୋଷଣ କରୁଛନ୍ତି। ହେଲେ ଜଳସେଚନ ଅଭାବ ଯୋଗୁଁ ଏଠି ମରୁଡ଼ି ଚାଷୀଙ୍କ ଚିରସହଜର ପାଲଟିଛି। ତେଣୁ ଚାଷୀଙ୍କ ପାଇଁ ସଞ୍ଜୀବନୀ ହେଉଛି ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା। ମରୁଡ଼ିରେ କ୍ଷତିଗ୍ରସ୍ତ ଚାଷୀଙ୍କ ଗୋଟିଏ ଆଶା ହେଉଛି କୃଷି ବୀମା, କିନ୍ତୁ କେତେକ ଦଲାଲ ଓ ନକଲି ଚାଷୀଙ୍କ ସହିତ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବୀମା ଟଙ୍କାରୁ ବଞ୍ଚିତ ହେଉଛନ୍ତି ଅସଲି ଚାଷୀ। ଅସଲି ଜମିର କାଗଜପତ୍ର ନେଇ ନକଲି ଚାଷୀମାନେ ମାଲାମାଲ ହେଉଛନ୍ତି, ଯେଉଁଥିପାଇଁ ଅସଲି ଚାଷୀମାନେ ବୀମା ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି।
ଏନେଇ ଚାଷୀମାନେ କୃଷି ବିଭାଗ ଓ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ମାତ୍ର ସବୁ ଜାଣି ଅଧିକାରୀମାନେ ଚୁପ ବସିଥିଲେ। ଶେଷରେ ଚାଷୀମାନେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଆକ୍ସନକୁ ଆସିଥିଲା ପୁଲିସ। ଜଣେ ପରେ ଜଣେ ନକଲି ଚାଷୀଙ୍କୁ ଗିରଫ କରିବାରେ ଲାଗିଛି ପୁଲିସ। କଣ୍ଟାପାଞ୍ଚି ପୁଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଖପ୍ରାଖୋଲ ପୁଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ସୁଦ୍ଧା 10 ଜଣ ନକଲି ଚାଷୀଙ୍କୁ ଗିରଫ କରିସାରିଲାଣି ପୁଲିସ। ଖବର ନମ୍ବର 19। ଇତିହାସ ରଚିଲେ ମୋଦି। ଜାତିସଂଘ ସୁରକ୍ଷା ପରିଷଦରେ ଅଧ୍ୟକ୍ଷତା କରିଦେଲେ 5 ସୂତ୍ରୀ ମନ୍ତ୍ର। ଜାତିସଂଘ ସୁରକ୍ଷା ପରିଷଦରେ ଅଧ୍ୟକ୍ଷତା କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ଭାଗ ନେଇ ମୋଦି ସାମୁଦ୍ରିକ ବ୍ୟବସାୟ ପାଇଁ କୌଣସି ପ୍ରତିବନ୍ଧକ କେହି ବି ଲଗାଇବା କଥା ନୁହେଁ ବୋଲି କହିଛନ୍ତି। ଏଥିସହ ସାମୁଦ୍ରିକ ସୁରକ୍ଷା ବ୍ୟବସାୟ ପାଇଁ ସେ ପୁରା ବିଶ୍ୱକୁ 5 ସୂତ୍ରୀ ମନ୍ତ୍ର ଦେଇଛନ୍ତି। ମୋଦି କହିଛନ୍ତି ସାମୁଦ୍ରିକ ବ୍ୟାପାରରେ ପ୍ରତିବନ୍ଧକ ଲାଗିଥିବାରୁ ଏହାର ଫାଇଦା ଡକାୟତମାନେ ଉଠାଉଛନ୍ତି। ସମୁଦ୍ର ହେଉଛି ଆମର ଐତିହ୍ୟ। ଅନ୍ତର୍ଜାତୀୟ ବାଣିଜ୍ୟ ସମ୍ପର୍କର ଲାଇଫ୍ଲାଇନ୍ ହେଉଛି ସମୁଦ୍ର ପଥ। ସବୁଠୁ ବଡ଼ କଥା ହେଉଛି ଆମ ପୃଥିବୀର ଭବିଷ୍ୟତ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମର ଏହି ଐତିହ୍ୟ ଆଜି ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଡକାୟତ ଓ ଆତଙ୍କବାଦୀଙ୍କ ପାଇଁ ସମୁଦ୍ର ମାର୍ଗକୁ ଅପବ୍ୟବହାର କରାଯାଉଛି। ଅନେକ ଦେଶ ମଧ୍ୟରେ ସାମୁଦ୍ରିକ ପଥକୁ ନେଇ ବିବାଦ ଲାଗି ରହିଛି। ଆମକୁ ଆମ ସାମୁଦ୍ରିକ ପରିବେଶକୁ ସୁରକ୍ଷା କରିବାକୁ ପଡ଼ିବ। ଆମକୁ ପ୍ଲାଷ୍ଟିକ୍ ପର୍ଯ୍ୟ ରଖିବାକୁ ପଡ଼ିବ। ଆମେ ସମସ୍ତେ ଓଭର ଫିସିଂ ଭଳି କାମକୁ ବନ୍ଦ କରିବାକୁ ହେବ। ଖବର ନମ୍ବର 20। ଆମାଜନ ଫ୍ଲିପକାର୍ଟକୁ ସୁପ୍ରିମକୋର୍ଟ ଝଟକା। ଚାଲିବ ସିସିଆଇ ତଦନ୍ତ। ଅନଲାଇନ୍ ସପିଂ କମ୍ପାନୀ ଆମାଜନ ଫ୍ଲିପକାର୍ଟକୁ ସୁପ୍ରିମକୋର୍ଟ ଝଟକା ଦେଇଛନ୍ତି। ସେମାନଙ୍କ ବିରୋଧରେ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ଅର୍ଥାତ୍ ସିସିଆଇ କରୁଥିବା ଆଣ୍ଟି ଟ୍ରଷ୍ଟ ତଦନ୍ତ ପୂର୍ବଭଳି ଜାରି ରହିବ ବୋଲି କୋର୍ଟ କହିଛନ୍ତି। ସିସିଆଇ ତଦନ୍ତ ପରେ ରୋକ୍ ଲଗାଇବାକୁ ଏହି ଦୁଇ କମ୍ପାନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଣ୍ଟି କମ୍ପିଟିସନ ଚୁକ୍ତିକୁ ସେମାନେ ଉଲ୍ଲଂଘନ କରୁଥିବାରୁ ସେମାନଙ୍କ ବିରୋଧରେ ସିସିଆଇ ତଦନ୍ତ କରୁଛି। ଉଭୟ କମ୍ପାନୀ ତଦନ୍ତର ସମ୍ମୁଖୀନ ହେବାକୁ ବାଧ୍ୟ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କ ଖଣ୍ଡପୀଠ କହିଛନ୍ତି ବଡ଼ ବଡ଼ ଇ କମର୍ସ କମ୍ପାନୀ ହିସାବରେ ଆମାଜନ ଫ୍ଲିପକାର୍ଟ ନିଜ ଆଡ଼ୁ ତଦନ୍ତରେ ସହଯୋଗ କରିବା କଥା। ହେଲେ ଏମାନେ ତଦନ୍ତକୁ ବିରୋଧ କରି ଆବେଦନ କରିବା ଆଶ୍ଚର୍ଯ୍ୟଜନକ। ଖଣ୍ଡପୀଠ ଏହାପରେ ଉଭୟ କମ୍ପାନୀକୁ ତଦନ୍ତରେ ସାମିଲ ହେବାକୁ 4 ସପ୍ତାହର ସମୟ ଦେଇଛନ୍ତି। ଆଜି ଅଗଷ୍ଟ 10 ତାରିଖ ମଙ୍ଗଳବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ରାଶି ନମ୍ବର 1 ମେଷ। ପ୍ରତ୍ୟେକ କ୍ଷେତ୍ରରେ କିଛି ସମସ୍ୟା ଲାଗି ରହିବ, କିନ୍ତୁ କୃତିକା ନକ୍ଷତ୍ରର କିଛି ଅସୁବିଧା ହେବ ନାହିଁ। ପଦସ୍ଥ ବ୍ୟକ୍ତିଙ୍କ ସହଯୋଗରୁ ଅଟକି ରହିଥିବା କାମରେ ଅଗ୍ରଗତି ଘଟିବ। ନୂତନ ଯୋଜନା ଆରମ୍ଭ କରିବା ସକାଶେ ମନ ପଳାଇବେ। ଗୁରୁଜନଙ୍କ ପରାମର୍ଶ କ୍ରମେ କାମ କଲେ ସମସ୍ୟାର ସରଳ ସମାଧାନ ହେବାର ସମ୍ଭାବନା ରହିଛି। ରାଶି ନମ୍ବର 2 ବୃଷ। ଆଜି ପାରିବାରିକ କ୍ଷେତ୍ରରେ ପ୍ରତିବନ୍ଧକର ସମ୍ମୁଖୀନ ହୋଇ କାମ କରିବାକୁ ବାଧ୍ୟ ହେବେ। ସାମାଜିକ ସ୍ତରରେ ସମ୍ମାନ ପାଇବେ, କିନ୍ତୁ ଅନ୍ୟମାନେ ବିରୋଧାଚରଣ କରିପାରନ୍ତି। ରୋହିଣୀ ନକ୍ଷତ୍ର କଳା ସାହିତ୍ୟରେ ଉନ୍ନତି କରିବେ ଓ ପ୍ରଶଂସିତ ମଧ୍ୟ ହେବେ। ଆନୁଷ୍ଠାନିକ କାମରେ ଅପ୍ରିୟ ସତ୍ୟ କହି ବିରୋଧୀ ହୋଇପାରନ୍ତି। ରାଶି ନମ୍ବର 3 ମିଥୁନ। ଭଲ ସମ୍ପର୍କ ନଥିବା ବ୍ୟକ୍ତି ସମସ୍ୟାକୁ ବଢ଼ାଇ ଦେଇପାରନ୍ତି। ସମସ୍ୟା ଆସିଲେ ମଧ୍ୟ ପୂର୍ବ ଯୋଜନା ଅନୁସାରେ କର୍ମ କରିବାର ସମର୍ଥ ହେବେ। ପୁରୁଣା କଥାକୁ ବେଶୀ ଦୋହରାଇବା ଠିକ୍ ହେବ ନାହିଁ, ଯାହାକି କଳହର କାରଣ ହୋଇପାରେ। ଆରାଧନା ନକ୍ଷତ୍ରର ପୁରାତନ ରୋଗର ପୀଡ଼ା ସାମୟିକମାନଙ୍କୁ ବିଷାଦିତ କରିବ। ରାଶି ନମ୍ବର 4 କର୍କଟ। ଆଜି ଯାହା କରନ୍ତୁ ସବୁ କାମ ସହଜ ଓ ସୁବିଧାରେ ସମ୍ପନ୍ନ ହେବ। ଅଶ୍ଳେଷ ନକ୍ଷତ୍ରର କିନ୍ତୁ ବାଣିଜ୍ୟ ବ୍ୟବସାୟ ବିଶେଷ ଭାବରେ ଆଶାନୁରୂପ ହୋଇନପାରେ। କର୍ମାରମ୍ଭ ପ୍ରୀତିପତ ହେବ, ଏଥିପାଇଁ ଶ୍ରମ ଓ ସମୟ ବିନିଯୋଗ କରିବାକୁ ପଡ଼ିବ। ସାମାଜିକ ସ୍ତରରେ ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ତଥା ବନ୍ଧୁଙ୍କ ମଧ୍ୟରେ ପ୍ରଶଂସିତ ହେବେ। ରାଶି ନମ୍ବର 5 ସିଂହ। ଗତକାଲିଠାରୁ ଆପଣ ଯାହା ପାଇବାକୁ ଇଚ୍ଛା କରୁଛନ୍ତି ତାହା ନିଶ୍ଚିତ ମିଳିବ, କିନ୍ତୁ ଅପରାହ୍ନରେ ମକର ନକ୍ଷତ୍ର ସକାଶେ ଆଜି ଇଚ୍ଛା ନଥାଇ ମଧ୍ୟ ମାତ୍ରାଧିକ ଭ୍ରମଣ ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ। ଅସଫଳତାର କାରଣ ଖୋଜିବାକୁ ଯାଇ ନିଜ ଲୋକଙ୍କୁ ଭୁଲ ବୁଝିପାରନ୍ତି। ରାଶି ନମ୍ବର 6 କନ୍ୟା। ବିଳମ୍ବରେ କାମଗୁଡ଼ିକ ସମ୍ପୂର୍ଣ୍ଣ ହେବାରୁ ମନରେ ସରସତା ରହିବ ନାହିଁ। ହସ୍ତ ନକ୍ଷତ୍ର ଜାତ ବ୍ୟକ୍ତମାନେ ବିଳାସ ଉପକରଣ କିଣିବା ସକାଶେ ଘରୁ ବରାତ ପାଇପାରନ୍ତି। ବିବାଦୀୟ କଥାରେ ମୁଣ୍ଡ ପୁରାଇଲେ ଅପଦସ୍ଥ ହେବେ। ମନୋଭାବ ବଦଳିଯିବା କାରଣରୁ ପ୍ରିୟ ବନ୍ଧୁ ସାହାଯ୍ୟ ପ୍ରତିଶ୍ରୁତି ଦେଇ ମଧ୍ୟ ପାଖ ମାଡ଼ିବେ ନାହିଁ। ରାଶି ନମ୍ବର 7 ତୁଳା। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ସମାଧାନ ହେବ। ଅଭିଳାଷ ପୂରଣ ଦିଗରେ ପରୋକ୍ଷ ଶତ୍ରୁତା ବାଧା ସୃଷ୍ଟି କରିପାରେ। ଚିତ୍ର ନକ୍ଷତ୍ର ମନଫଳ ନଥିଲେ ମଧ୍ୟ ଖର୍ଚ୍ଚାନ୍ତ ହୋଇ କାମ ପଢ଼ାଇ ନେବେ। ପାଖ ପଡ଼ୋଶୀମାନେ ନିଜ ନିଜର ସ୍ୱାର୍ଥ ସାଧନ ମାନସରେ ମନ ପୁଛିଲା ଭଳି କଥା କହି କାର୍ଯ୍ୟ ହାସଲ କରିବେ। ରାଶି ନମ୍ବର 8 ପିଛା। ବନ୍ଧୁମାନଙ୍କ ସହ ଆଜିର ସକାଳୁଆ ଯାତ୍ରା ମନକୁ ଆହ୍ଲାଦିତ କରିବ। କର୍ମକ୍ଷେତ୍ରର ଅନ୍ୟମନସ୍କ କାରଣରୁ କିମ୍ବା ଅସାବଧାନତା ହେତୁ ଟଙ୍କା ପଇସା ହଜି ଯାଇପାରେ। ସାମାଜିକ ସ୍ତରରେ ସାହସିକତା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହେବେ। ଜ୍ୟେଷ୍ଠ ନକ୍ଷତ୍ର ବ୍ୟକ୍ତିମାନେ କଳା ସାହିତ୍ୟ ଓ ସଙ୍ଗୀତର ସୁନାମର୍ଜନ କରିବେ। ରାଶି ନମ୍ବର 9 ଧନୁ। ପ୍ରତ୍ୟେକ କ୍ଷେତ୍ରରେ ଭଲ ବ୍ୟବହାର କରି ସମସ୍ତଙ୍କର ପ୍ରିୟପାତ୍ର ହେବେ। ଆଲୋଚନା ପରିସରରେ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ବନ୍ଧୁଙ୍କ ଜରିଆରେ ବକେୟା ଆଦାୟରେ ସକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯଥା ସମ୍ଭବ ଶତ୍ରୁଠାରୁ ଦୂରେଇ ରହି କାମ କରିବା ଭଲ ହେବ। ରାଶି ନମ୍ବର 10 ମକର। ଆଜି ସକାଳେ ବନ୍ଧୁ କିମ୍ବା ହିତୈଷୀଙ୍କ ଦର୍ଶନ ପାଇଁ ମନ ଛଟପଟ ହୋଇପାରେ। ଶ୍ରବଣ ନକ୍ଷତ୍ରର ସାମାନ୍ୟ ଥଣ୍ଡାଜନିତ କାରଣରୁ ଦେହଟା ଭଲ ଲାଗିବ ନାହିଁ। କଳା ସାହିତ୍ୟ ପରିପୂର୍ଣ୍ଣ ସମସ୍ୟା ସମାଧାନ ହୋଇଯିବ। ସ୍ଥଗିତ ନିର୍ମାଣ କାର୍ଯ୍ୟର ଉନ୍ନତି ହେବ। ଭୁଲ ବୁଝାମଣା ଯୋଗୁଁ ଅନ୍ୟମାନଙ୍କୁ ସନ୍ଧ୍ୟା ଚକ୍ଷୁରେ ଦେଖିପାରନ୍ତି।
ରାସ୍ତାନାମ ପରି ଲେଫେନ୍ କୁମ୍ଫ ନିଜର ଅସହାୟତାକୁ ଚିନ୍ତା କରି କେତେକ କ୍ଷେତ୍ରରେ ନିମ୍ନବଥା ହୋଇପାରେ, କାମଗୁଡ଼ିକ ନହେବା କାରଣରୁ ଦୁଃଖ ପ୍ରକାଶ କରିବେ। ସତଭିଷ ନକ୍ଷତ୍ର ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ, କୌଣସି ନିଚ ଜାତିର ବ୍ୟକ୍ତିଙ୍କ ସହାୟତାରୁ ଉପକୃତ ହୋଇପାରନ୍ତି। ରାଶି ନମ୍ବର 12 ମୀନ, ଯେମିତି ଭାବୁଛନ୍ତି ସେମିତି କଲେ ସବୁ ଠିକ୍ ହୋଇଯିବ। ଉପରିସ୍ଥଙ୍କ ଚାପରେ ବାହାରକୁ ଯିବାକୁ ପଡ଼ିପାରେ। ପାରିବାରିକ ସମସ୍ୟା ବିଷୟରେ ଗୁଡ଼ାଏ ଚିନ୍ତା କରି ମନକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ନିକଟସ୍ଥ ବନ୍ଧୁତ୍ୱର କାମ ହାସଲ କରିବେ। ଅସୁବିଧା ନହେଲେ ମଧ୍ୟ କେତେକ କ୍ଷେତ୍ରରେ ବୃଥା ଆଶଙ୍କା କରି ମନ ଅସ୍ଥିର ରହିବ।